ଭୂଗୋଳର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ବାୟୁମଣ୍ଡଳ ବିଷୟର ପୃଥିବୀର ମୁଖ୍ୟ ଚାପ ବଳୟ ବିଷୟଟି ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ବାୟୁମଣ୍ଡଳର ଚାପ ବିଷୟରେ ଏବଂ ସେଥିରୁ ଜାଣିଥିଲେ ଯେ ବାୟୁ ଆମର ଦୁଇ ପ୍ରକାର, ଗୋଟେ ହେଲା ଉଷ୍ମ ବାୟୁ ଆଉ ଗୋଟେ ହେଲା ଶୀତଳ ବାୟୁ ଏବଂ ଉଷ୍ମ ବାୟୁଟି ଆମର ହାଲୁକା ଏବଂ ଶୀତଳ ବାୟୁଟି ଆମର ଓଜନିଆ ଏବଂ ଯେଉଁଠାରେ ତାପମାତ୍ରା ଅଧିକ ରୁହେ, ସେଠାରେ ଆମର ବାୟୁଚାପ କମ୍ ରୁହେ ବା ତାପମାତ୍ରା ବୃଦ୍ଧି ପାଇଲେ ଆମର ବାୟୁଚାପ ହ୍ରାସ ପାଏ ଏବଂ ତାପମାତ୍ରା ହ୍ରାସ ପାଇଲେ ବାୟୁଚାପ ଆମର ବୃଦ୍ଧି ପାଇଥାଏ। ତାମାନେ ଯେଉଁଠି ଆମର ଗରମ ହେବ, ସେଠାରେ ବାୟୁଚାପ ହ୍ରାସ ପାଇବ ଏବଂ ଯେଉଁଠି ଥଣ୍ଡା ଥିବ, ସେଠାରେ ବାୟୁଚାପ ଆମର ବୃଦ୍ଧି ପାଇବ। ବାରୋମିଟର ବା ଚାପମାନ ଯନ୍ତ୍ର ସାହାଯ୍ୟରେ ଆମର ବାୟୁଚାପ ନିର୍ଣ୍ଣୟ କରାଯାଏ ଏବଂ ପୃଥିବୀର ଚାପ ଅଧିକ ହେଲେ ଆମର ତାକୁ ଗୁରୁଚାପ ବୋଲି କୁହାଯାଏ ଏବଂ କମ୍ ହେଲେ ତାକୁ ଲଘୁଚାପ କୁହାଯାଏ। ହେଲା? ଏବଂ ଗୁରୁଚାପ ଆମର କେଉଁଠି ହେବ? ଗୁରୁଚାପ ଆମର ଯେଉଁଠି ବାୟୁର ଚାପ ଅଧିକ ଥିବ। ବାୟୁର ଚାପ କେଉଁଠି ଅଧିକ ଥିବ? ଯେଉଁଠି ତାପମାତ୍ରା କମ୍ ଥିବ ବା ଯେଉଁଟା ଆମର ଥଣ୍ଡା ଥିବ ଯେଉଁ ଜାଗା। ଏବଂ ଲଘୁଚାପ ଆମର କେଉଁଠି ସୃଷ୍ଟି ହେବ? ଯେଉଁଠି ବାୟୁର ଚାପ କମ୍ ଥିବ। ବାୟୁର ଚାପ କେଉଁଠି କମ୍ ଥିବ? ଯେଉଁଠି ତାପମାତ୍ରା ଅଧିକ ଥିବ ବା ଯେଉଁଠି ବେଶୀ ଖରା ହେଉଥିବ। ତାହେଲେ ଆମର ଖରା ହେଉଥିବା ଜାଗାରେ ଲଘୁଚାପ ସୃଷ୍ଟି ହେଉଛି, ଥଣ୍ଡା ଥିବା ଜାଗାରେ ଆମର ଗୁରୁଚାପ ସୃଷ୍ଟି ହେଉଛି। ବୁଝିହେଲା? ପୃଥିବୀ ପୃଷ୍ଠରେ ତାପମାତ୍ରାର ଏହି ଭିନ୍ନତା ଯୋଗୁଁ ବାୟୁଚାପରେ ଆମର ପାର୍ଥକ୍ୟ ରହିଥାଏ। ଏହି ପାର୍ଥକ୍ୟକୁ ଦୃଷ୍ଟିରେ ରଖି ପୃଥିବୀକୁ ସାତଟି ଚାପ ବଳୟରେ ବିଭକ୍ତ କରାଯାଇଛି। ଆଜି ଆମେ ସେ ସାତଟି ଚାପ ବଳୟ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଥମେ ଯଦି ଆମେ ଦେଖିବା, ନିରକ୍ଷ ବୃତ୍ତ, ଆମର ବିଷୁବ ବୃତ୍ତକୁ କୁହାଯାଏ ନିରକ୍ଷ ବୃତ୍ତ। ଚିତ୍ରରେ ଦେଖିପାରୁଥିବ, ଇଏ ହେଉଛି ଆମର ବିଷୁବ ରେଖା ଏବଂ ଏହାକୁ କୁହାଯାଏ ଆମର ନିରକ୍ଷ ବୃତ୍ତ। ଏହାର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଆମର ଖରା କ'ଣ ହୁଏ? ବର୍ଷ ସାରା ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଫଳରେ ଏଠି କ'ଣ ହେଉଥିବ? ତାପମାତ୍ରା ଅଧିକ ଥିବ। ତେଣୁକରି ତାପମାତ୍ରା ଅଧିକ ଥିବା ଯୋଗୁଁ ଏଠାରେ ବାୟୁଚାପ ହ୍ରାସ ପାଇବ ଏବଂ ବାୟୁଚାପ ହ୍ରାସ ପାଇଲେ ଆମର କ'ଣ ସୃଷ୍ଟି ହୁଏ? ଲଘୁଚାପ ସୃଷ୍ଟି ହୁଏ। ତେଣୁକରି ଏଠାରେ କ'ଣ ସୃଷ୍ଟି ହେଉଥିବ? ଲଘୁଚାପ ସୃଷ୍ଟି ହୋଇଥିବ। ତେଣୁ ଏହି ଅଞ୍ଚଳକୁ ନିରକ୍ଷ ଲଘୁଚାପ ବଳୟ ବୋଲି କୁହାଯାଏ। ଯେହେତୁ ଏହା ନିରକ୍ଷ ଅଞ୍ଚଳରେ ଅବସ୍ଥିତ, ତେଣୁକରି ଏହାକୁ ଏବଂ ଏଠାରେ ଲଘୁଚାପ ସୃଷ୍ଟି ହେଉଥିବାରୁ ଏହାକୁ ଆମର କୁହାଯାଏ ନିରକ୍ଷ ଲଘୁଚାପ ବଳୟ। ଏହି ନିରକ୍ଷ ଲଘୁଚାପ ବଳୟରେ ବାୟୁମଣ୍ଡଳ ପୁରା ଶାନ୍ତ ଥାଏ ଏବଂ ଚଳନ ଶୂନ୍ୟ ଥାଏ। ଏଣୁ ଏହାକୁ ନିରକ୍ଷ ଶାନ୍ତ ବଳୟ ମଧ୍ୟ କୁହାଯାଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତିଦିନ ବୃଷ୍ଟିପାତ ଆମର ହୋଇଥାଏ ଏବଂ ନିରକ୍ଷ ଅଞ୍ଚଳର ଉର୍ଦ୍ଧ୍ୱଗାମୀ ବାୟୁ ଆମର ଉଭୟ ଗୋଲାର୍ଦ୍ଧର ମେରୁ ଆଡ଼କୁ ଗତି କରେ। ଯେହେତୁ ମେରୁ ଅଂଶ ଆମର ଥଣ୍ଡା, ଫଳରେ ଏହା ପ୍ରସାରିତ ହୋଇ ଶୀତଳ ହୁଏ ଏବଂ ଭାରି ହୁଏ। ଏହି ଭାରି ବାୟୁ ଉଭୟ ଗୋଲାର୍ଦ୍ଧର ପ୍ରାୟ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଆମର ନିମ୍ନଗାମୀ ହୁଏ। ଯେହେତୁ ଶୀତଳ ଏବଂ ଭାରି ହେଲା, ତାହେଲେ ସେଠି କ'ଣ ସୃଷ୍ଟି ହେଉଥିବ? ଆମର ଗୁରୁଚାପ ସୃଷ୍ଟି ହେଉଥିବ। ତେଣୁକରି ଏହି ଅଞ୍ଚଳରେ ଆମର କ'ଣ ସୃଷ୍ଟି ହେଲା? ଗୁରୁଚାପ ସୃଷ୍ଟି ହେଲା ଏବଂ ଏହାକୁ ଆମର ଉପକ୍ରାନ୍ତୀୟ ଗୁରୁଚାପ ବଳୟ କୁହାଯାଏ। ଏହି ଅଞ୍ଚଳର ବାୟୁ ସର୍ବଦା ନିମ୍ନଗାମୀ ଏବଂ ଏହି ବାୟୁର ପାର୍ଶ୍ୱ ପ୍ରବାହ ନଥାଏ। ତେଣୁ ଏହାକୁ ଉପକ୍ରାନ୍ତୀୟ ଶାନ୍ତ ବଳୟ କୁହାଯାଏ ଏବଂ ଏହାକୁ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ତାକୁ ଦକ୍ଷିଣ ଉପକ୍ରାନ୍ତୀୟ ଗୁରୁଚାପ ବଳୟ ବୋଲି କୁହାଯାଏ। ଏବଂ ପୃଥିବୀର ଆବର୍ତ୍ତନର ବେଗ ଦୁଇ ମେରୁବୃତ୍ତ ଅଞ୍ଚଳରେ ଅଧିକ ଆମର ରହିଥାଏ, ମାନେ ବହୁତ ଜଲ୍ଦି ଆବର୍ତ୍ତନ ସେଠାରେ ହୋଇଥାଏ। ଏହି କାରଣରୁ ଉଭୟ ଗୋଲାର୍ଦ୍ଧର 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ବାୟୁ କ୍ରାନ୍ତୀୟ ଅଞ୍ଚଳକୁ ବିକ୍ଷିପ୍ତ ହୋଇଥାଏ। ତେଣୁକରି ସେଠାରେ କ'ଣ ହୁଏ? ଆମର କ୍ରାନ୍ତୀୟ ଅଞ୍ଚଳକୁ ବିକ୍ଷିପ୍ତ ହୁଏ। ଫଳତଃ ଏହି ଅଞ୍ଚଳର ବାୟୁ ପତଳା ହୋଇ ଲଘୁଚାପ ସୃଷ୍ଟି କରେ। ଏହାକୁ ଉପମେରୁ ଦେଶୀୟ ଲଘୁଚାପ ବଳୟ କୁହାଯାଏ। ଠିକ୍ ସେହିପରି ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଉତ୍ତର ଉପମେରୁ ଦେଶୀୟ ଲଘୁଚାପ ବଳୟ କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଆମର ଏହାକୁ ଦକ୍ଷିଣ ଉପମେରୁ ଦେଶୀୟ ଲଘୁଚାପ ବଳୟ ବୋଲି କୁହାଯାଏ। ତାପରେ ମେରୁ ଅଞ୍ଚଳ ଆମର ସର୍ବଦା ବରଫାଚ୍ଛନ୍ନ ହୋଇ ରହିଥାଏ। ତେଣୁ ଏହାର ବାୟୁ କିପରି ଥିବ? ଶୀତଳ ଥିବ ଏବଂ ଶୀତଳ ଯେହେତୁ, ତେଣୁ ଓଜନିଆ ଥିବ। ଫଳରେ ଏଠି କ'ଣ ସୃଷ୍ଟି ହେବ? ଏଠି ସୃଷ୍ଟି ହେବ ଆମର ଗୁରୁଚାପ ସୃଷ୍ଟି ହେବ। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଏହି ଉତ୍ତର ମେରୁ ଦେଶୀ ଏହାକୁ ଆମର ଉତ୍ତର ମେରୁ ଦେଶୀୟ ଗୁରୁଚାପ ବଳୟ କୁହାଯାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହାକୁ ଆମର ଦକ୍ଷିଣ ମେରୁ ଦେଶୀୟ ଗୁରୁଚାପ ବଳୟ କୁହାଯାଏ। ତାହେଲେ ଏହିପରି ଭାବରେ ଆମ ପୃଥିବୀକୁ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି ଏବଂ ପ୍ରଥମ ନିରକ୍ଷରେ ନିରକ୍ଷୀୟ ଲଘୁଚାପ ବଳୟ ସୃଷ୍ଟି ହେଲା ଏବଂ ତା'ର ଦୁଇ ପାର୍ଶ୍ୱରେ ଆମର ଉତ୍ତରରେ ଗୁରୁଚାପ ବଳୟ, ଦକ୍ଷିଣରେ ଆମର ଉପକ୍ରାନ୍ତୀୟ ଗୁରୁଚାପ ବଳୟ ସୃଷ୍ଟି ହେଲା। ପୁଣି ଆମର ଉପମେରୁ ଦେଶୀୟ ଲଘୁଚାପ ବଳୟ ସୃଷ୍ଟି ହେଲା। ଠିକ୍ ସେହିପରି ଆମର ଉତ୍ତରରେ ଉତ୍ତର ଉପମେରୁ ଦେଶୀୟ ଲଘୁଚାପ ବଳୟ ସୃଷ୍ଟି